ତାଙ୍କ ସ୍ୱପ୍ନ ବହୁତ ବଢ଼ିଗଲାଣି ତାହେଲେ ତୁମେ ଜଣେ ଏମ୍ପି ହେଇଛ ତାଙ୍କ ଦୟାରୁ ତାଙ୍କ ଦୟାରୁ ସ୍ପୋର୍ଟସମ୍ୟାନ୍ ହେଇଛ ଆରେ ମୁଖ୍ୟମନ୍ତ୍ରୀର ପପୁଲାରିଟି ନେ ଭୋଟ୍ କେମିତି ପାଉଛ ଆରେ ବିଜେଡ଼ି 25 ବାଲା ଭୋଟ୍ କେମିତି ପାଉଛି ମୁଖ୍ୟମନ୍ତ୍ରୀର ପପୁଲାରିଟି ନାହିଁ ତୁମର ଅଛି ତୁମେ କିଏ କି ହଁ ଗୋଟା ମୁଖ୍ୟମନ୍ତ୍ରୀର ପପୁଲାରିଟି ଅଛି ବୋଲି ଗାଁ ଗହଳି ଲୋକ ଜନସାଧାରଣ ମା' ଭଉଣୀମାନେ ଦେଖିବ 122,000 କୋଟି ଟଙ୍କା ଦିଆହେଇଛି ଭଉଣୀମାନଙ୍କୁ ଭଉଣୀମାନେ ଘରେ ପିଲାକୁ ଖେଳଉଥିଲେ ରୋଷେଇ କରୁଥିଲେ ଏଇନା କିଏ ପାମ୍ପଡ଼ କରୁଛି କିଏ ଶାଗ ବୁଣୁଛି କିଏ ହଳଦୀ ଚାଷ କରୁଛି କିଏ ଅଦା ଚାଷ କରୁଛି କିଏ ମାଣ୍ଡିଆ ଚାଷ କରୁଛି କିଏ ମାଛ ଚାଷ କରୁଛି କିଏ ଠୁଙ୍ଗା କରୁଛି ଯାହା ହଉ ଆମ ଭଉଣୀମାନେ ଆସି ବାହାରେ କାମ କରି 2 ପଇସା ରୋଜଗାର କରୁଛନ୍ତି ପିଲା ଚଳେଇବା ପାଇଁ ପାଣ୍ଡିଆର ସ୍ତ୍ରୀକି ମାନିବାକୁ ପଡ଼ିବ ପାଣ୍ଡିଆର ସ୍ତ୍ରୀ ଯଦି ସେ ଗୋଷ୍ଠୀର ଚେୟାରମ୍ୟାନ୍ ନ ହେଇଥାନ୍ତେ ତାହେଲେ 120,000 କୋଟି ଟଙ୍କା ଦେଇଥାନ୍ତା ନବୀନ ପଟ୍ଟନାୟକ ନା ଏଇଟା କହିବା ଗର୍ବ ହେଇଯାଉଛି ଯେତିକି ସୀମା ଭିତରେ ରୁହ ଆଉ ଯାହାଙ୍କ ନାଁରେ ତୁମେ ବିଜେଡ଼ି ମାନେ ନବୀନ ଆଉ ତୁମେ ଫେରେ ତାଙ୍କୁ ପାଠ ପଢ଼ଉଛ ତାଙ୍କର ପପୁଲାରିଟି ନାହିଁ ତୁମର ଅଛି ହଁ ଏଗୁଡ଼ା ଶସ୍ତା କଥା ନବୀନ ପଟ୍ଟନାୟକ ଏତେ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହଁ ପାତ୍ରେ ତୁମ ନେତା ସିଏ ତୁମେ ଯଦି ସରକାର କରିଛ ତୁମେ ନବୀନ ପଟ୍ଟନାୟକ ପାଇଁ ନବୀନ ପଟ୍ଟନାୟକ ପାଇଁ ତୁମର ଦଳ ନବୀନ ପଟ୍ଟନାୟକ ପାଇଁ ଆଜି ହୋଲଚାଲ ନବୀନ ପଟ୍ଟନାୟକ ପାଇଁ ବିଜେଡ଼ି ସରକାର ତାକୁ କ୍ରିଟିସାଇଜ୍ କରିବାଟା ମୁଁ ଭାବୁଛି ଠିକ୍ ହେଉନି କି ଟିଉସନ୍ ସେ କରିବେ ମା ନବୀନ ପଟ୍ଟନାୟକ ସମସ୍ତେ ଟିଉସନ୍ଟେ କରି ଅନ୍ତର ଭିତରେ ପୁରେଇ ସାରିଲେଣି ଇଏ କ'ଣ ଟିଉସନ୍ କରି ତାଠୁ ବାହାର କରିବେ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ସେଥିରେ ଦ୍ୱିମତ ନାହିଁ ପପୁଲାର ବୋଲି ତାକୁ ସରକାର କେଉଁ ଦଳ ପଶିପାରୁନି ନା ପଦ୍ମ ନା ହାତ ନା ଆଉ ଗୋଟେ କ'ଣ ହେଇଛି ଏବେ କ'ଣ ଝାଡ଼ୁ ଆଉ କ'ଣ ଗୋଟେ ମାଡ଼ୁ ହଁ ଝାଡ଼ୁ ଆଉ ଗୋଟେ କ'ଣ ମାଡ଼ୁ ଏବେ ହେଇଛି କେହି କାମ ଦେଉନି ହଁ କେଉଁ ଦଳ ତ କାମ ଦେଉନି କେବଳ ଏଇନା ନବୀନ ଶଙ୍ଖ ତା ପଛରେ ଗୋଡ଼େଇଛି ହାତ।